ଫାଇନାଲି କିଛି ସମୟ ପରେ ଆମେ ଆସିକି ପହଞ୍ଚିଯାଇଛୁ ଆଜି ମାର୍କେଟରେ। ତ ମାର୍କେଟ ଟିକେ ବୁଲାବୁଲି ହେଉଛି, ମୁଁ ବି ପୁରା ଡ୍ୟୁଟିରୁ ଆସୁଛୁ, ଫ୍ରେଶ୍ ହେଇନି, ଖାଲି ଡ୍ରେସ୍ ଚେଞ୍ଜ କରିକି ଆସିଯାଇଛୁ। ମାର୍କେଟ ପୁରା ଡ୍ରେସ୍ କିଣାକିଣି ଚାଲୁ। ଦେଖିପାରୁଥିବେ ମାନେ ଶାଢ଼ୀ କିଣା ସରିଲା, ତ ଶାଢ଼ୀ ମୁଁ ଧରିଛି ହାତରେ, ଏ ସବୁ ଯାଉଛନ୍ତି ଆଗରେ ଆଗରେ। ବହୁତ ସମୟ ଅତିକ୍ରମ କରିଥିଲା, ଭାରି ଭୋକ ଲାଗିଲା ମ୍ୟାଡ଼ାମ, କାଇଁ କାଇଁ ପାଟି ଯୋଉ ବୋଝ ବେକାର ଝୁକିଗଲାନି, ଅଲରେଡ଼ି ଆମ ଖାଇବା ତିଆରି ଚାଲିଛି। ଶାଢ଼ୀ ଫାଡ଼ି ପୁରା କିଣା ସରିଲା ମ୍ୟାଡ଼ାମ, ପୁରା ମୁଁ ବୁଲେଇ କରିଥିଲି, ଭାରି ଭୋକ ଲାଗୁଛି। କିଛି ସମୟ ପରେ ଆମେ ବୁଲାବୁଲି ସରିଲା, ଏବେ ଘରକୁ ଚାଲିଲୁ। ଏଇଟା ଗୋଟେ ମିନି ବ୍ଲଗ୍ ଥିଲା ଆଜିର, ଆଉ ଇଏ ସନ୍ୟାସୀ ଏପଟୁ ନେଇକି ଆସିଛି। ଖାଲି ଆମର ଗୋଟେ ମିନିଟ୍ର ଭିଡ଼ିଓ ଥିଲା, ଆଜି ଗୋଟେ ମିନିଟ୍ର ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇଗଲା, ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଆମର ଯେଉଁ ଡ୍ୟାନ୍ସ ଭିଡ଼ିଓ ପଡ଼ୁଛି ରଜର, ଆପଣମାନେ ଦେଖନ୍ତୁ, ପ୍ଲସ୍ ଲାଇକ୍ କରନ୍ତୁ, ଆଣ୍ଡ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତମେ ଯାଉଥିବ ଭିଡ଼ିଓଟା